ଫ୍ରେଣ୍ଡସ୍, ଆଜି ଆମେ ଜାଣିବା current key officials in India ବା ଭାରତର ବର୍ତ୍ତମାନ ମୁଖ୍ୟ ପଦାଧିକାରୀ ଥିବା ବ୍ୟକ୍ତିମାନଙ୍କ ବିଷୟରେ। ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ସି ପି ରାଧାକ୍ରିଷ୍ଣନ, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ସଭା ଅଧ୍ୟକ୍ଷ ଓମ୍ ବିର୍ଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନେକ୍ସଟ, ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହା, ଏଗ୍ରିକଲଚର ମିନିଷ୍ଟର, କୃଷି ମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ, ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବା ବିଦେଶ ମନ୍ତ୍ରୀ ହେଉଛନ୍ତି S Jaishankar. Next, minister of education, ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ସେନାପତି ଉପେନ୍ଦ୍ର ଦ୍ୱିବେଦୀ। Next, chief of air staff, ବାୟୁସେନା ପ୍ରମୁଖ ଅମରପ୍ରୀତ ସିଂ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ନୌସେନା ପ୍ରମୁଖ ଦିନେଶ କୁମାର ତ୍ରିପାଠୀ। ଆରବିଆଇ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମଲ୍ହୋତ୍ରା। ୟୁପିଏସସି ଚେୟାରମ୍ୟାନ୍ ବା ୟୁପିଏସସିର ଅଧ୍ୟକ୍ଷ ହେଉଛନ୍ତି doctor Ajay Kumar. SSC chairman, SSC ଅଧ୍ୟକ୍ଷ ଏସ୍ ଗୋପାଳନ। ସିବିଏସ୍ଇ ଚେୟାର, ସିବିଏସ୍ଇର ଅଧ୍ୟକ୍ଷ ରାହୁଲ ସିଂ। ଡିଆରଡିଓ ଚେୟାରମ୍ୟାନ୍, ଅଧ୍ୟକ୍ଷ ସମୀର ଭି କାମତ। ଇସ୍ରୋ ଚେୟାରମ୍ୟାନ୍ ଭି ନାରାୟଣ।